बालेश्वर सदर निर्वाचन मंडल रे एबे उपनिर्वाचन रो माहौल आमे एबे पहुंचिछु सार्था पंचायत निकट रे। सार्था पंचायत रे एबे चासी धान अमल करी निजो घर को अमल करथिबा फसल लउछे। सीधा सडक समान सहित आलोचना करबा जे किभली भाव रे वर्तमान पंचायत रो स्थिति अछि, निर्वाचन अछि, नेता आसुछन्ति किंतु निर्वाचन पर रो स्थिति कोन हुए, नेता कहिथिबा कथा केते पालन हुए। माने आपण ना कोन संतोष सिंह आज्ञा संतोष सिंह कोन एबे इलेक्शन अछि कोन चालछि घटना एबे कोन नेता फेता आसुछन्ति ଘରକୁ ଚାଷବାସ ରେ କଣ ସୁବିଧା ସୁଯୋଗ ମିଳୁଛି? ଧାନ ମଣ୍ଡିରେ ବିକୁଛନ୍ତି ନା ମିଲରକୁ ବିକୁଛନ୍ତି? ଲାଭ କଣ ହଉଛି? କମ ପଇସା ତ ପାଉଛନ୍ତି, କମ ପଇସା ଆମର ଭାଗ ଚାଷ କରି କିଏ ବିକୁନାହାନ୍ତି, ବିକି ଦେଉଛନ୍ତି କିନ୍ତୁ ଏକ ଚାଷବାସ କଥା କେହି ବୁଝୁନାହାନ୍ତି, କିନ୍ତୁ ଇଲେକ୍ସନ ଆସିଲେ ଭୋଟ ପାଇଁ ଆସୁଛନ୍ତି ନେତା। ସେଇଟା ଠିକ ଆଜ୍ଞା। ଅନ୍ୟ ଚାଷୀମାନଙ୍କୁ ପାଉଛୁ ମୂଷା, ଚାଷବାସ ରେ କଣ ସୁବିଧା ସୁଯୋଗ ମିଳୁଛି? ଏବେ ତ ନିର୍ବାଚନ ଆଇଛି, ନେତା ଆସିଲେନି, ନେତା ଆସିକି କଣ କହୁଛନ୍ତି? ଏବେ ସବୁ କରିଦେବେ, ନିର୍ବାଚନ ଯୋଉ ଇଲେକ୍ସନ ସରିଲେ ନେତା ଆସୁଛନ୍ତି ନା ନାହିଁ? ହଁ ଆସୁଛନ୍ତି, ବେଳେ ବେଳେ ଆସୁଛନ୍ତି, ସୁଖ ଦୁଃଖ ବୁଝୁଛନ୍ତି। ହଁ ବୁଝୁଛନ୍ତି ସାର, ଆଉ ଆଜ୍ଞା ଅନ୍ୟମାନଙ୍କ ପାଖକୁ ଯିବା। ଭାଇ ନା କଣ ସୁବିଧା ସୁଯୋଗ ମିଳୁଛି? କିଛି ସୁବିଧା ସୁଯୋଗ ନାହିଁ ଭାଇ, ଏଥିରେ କିଛି ଆମର ଲାଭ ନାହିଁ, ଚାଷ ଖାଲି ନାଁକୁ କରୁଛେ, ଆମର କିଛି ପ୍ରଫିଟ୍ ନାହିଁ, କେହି ଆମକୁ ଚାହୁଁନାହାନ୍ତି, ଖାଲି ଭୋଟ ସମୟରେ ଆସୁଛନ୍ତି, ଭୋଟ ନେଉଛନ୍ତି, ପଳେଇଉଛନ୍ତି, ଆମ ଦୁଃଖ ସୁଖର ସାଥି କେହି ନାହାନ୍ତି, କେହି ହେଉନାହାନ୍ତି ନା। କିନ୍ତୁ ଏ ଯେଉଁ ନେତା କହୁଛନ୍ତି ଘର ରାସ୍ତା କରିଦେବେ କହୁଛନ୍ତି, କିଛି ନା କିଛି ନାହିଁ, କିଛି କରିଦେବେ ନାହିଁ ଭାଇ, ସେ ଖାଲି ଉପରେ କହିଉଛନ୍ତି ଏଟା କରିଦେବା ସେଟା କରିଦେବା, କିଛି ନା ଭାଇ। ଇଲେକ୍ସନ ସରିଲା ପରେ ନେତା କେବେ ଗାଁକୁ ଆସନ୍ତି? କେବେ ବି ଦୁଃଖ ସୁଖର ସାଥି ସେମାନେ ହୁଅନ୍ତିନି, ତାଙ୍କ ଟାଇମରେ ତାଙ୍କର ଭୋଟ ନେଲେ ପଳେଇଲେ। ଏବେ ତ ଇଲେକ୍ସନ ଆସିଛି, ଏବେ ଲୋକଙ୍କ ଭିଡ଼ ଜମିବ। ହଁ ଏବେ ଆସୁଛନ୍ତି, ଗୁଡ଼ ହାତ ଧରୁଛନ୍ତି, ଭୋଟ ଦିଅ, ଇଏ କର, ଅମୁକ କର, ତମୁକ କର କହୁଛନ୍ତି, ଭୋଟ ପାଇଗଲା ପରେ ଆଉ ସିଏ ବୁଝୁନାହାନ୍ତି କିଛି, ଗରିବ ଦୁଃଖୀଙ୍କ କଥା କିଛି ବୁଝୁନାହାନ୍ତି। କିନ୍ତୁ ନେତା ନିର୍ବାଚନ ସରିଲେ ନେତାଙ୍କ ଦେଖା ନାହିଁ ଆଜ୍ଞା। ଚାଷବାସରେ କଣ ସୁବିଧା ସୁଯୋଗ ମିଳୁଛି? ଧାନ ବିକ୍ରି ହଉ, ବିହନ ହଉ, ସାର ନା ଏମିତି ବିକୁଛେ 1200-1300 ଟଙ୍କା କ୍ୱିଣ୍ଟାଲରେ ବିକୁଛେ, ଆଉ ସେଇ ନିଜ ଖଟିବା ପଇସା ବି ମିଳୁନାହିଁ, କି ମଜୁରି ପାଣି ଆମେ କରିକି କିଛି ଲାଭ ଆମେ କରିପାରୁନାହିଁ। ମଣ୍ଡିରେ କିଛି ମିଳୁନି, କିଛି ନା କିଛି ଆଜି ପର୍ଯ୍ୟନ୍ତ ମିଳିପାରୁନି କିଛି ଆଜ୍ଞା, କିଛି ନାହିଁ ଆଜ୍ଞା। ନିଶ୍ଚିତ ଭାବେ ଇଏ ହେଉଛି ଚାଷୀଙ୍କ ପ୍ରତିକ୍ରିୟା, କିନ୍ତୁ କଥା ଆସେ ଯେ ଉପନିର୍ବାଚନ ଆସିଲେ ସରକାରଙ୍କର ନେତା ମନ୍ତ୍ରୀଙ୍କର ସୁଅ ଛୁଟୁଛି, ବିରୋଧୀ ଦଳ ନେତା ମନ୍ତ୍ରୀଙ୍କର ସୁଅ ଛୁଟୁଛି। ବିଶେଷ ଭାବରେ ବାଲେଶ୍ୱର ସଦର ଉପନିର୍ବାଚନ ମଣ୍ଡଳକୁ ନେଇ ମଣ୍ଡଳୀର ବର୍ତ୍ତମାନ ସଦର ନିର୍ବାଚନ ମଣ୍ଡଳୀର ଉପନିର୍ବାଚନକୁ ନେଇକି ସମସ୍ତେ ଆଜି ବେଶ ଉତ୍ସାହିତ ଅଛନ୍ତି, ନେତା ମନ୍ତ୍ରୀ ଆଜି ସମସ୍ତେ ଗାଁରେ ପହଞ୍ଚନ୍ତି, କିନ୍ତୁ ଗ୍ରାଉଣ୍ଡ ଜିରୋରେ ଚାଷୀ ସାଧାରଣ ଲୋକଙ୍କର ସ୍ଥିତି ଯେ କେତେ ସାଂଘାତିକ ତା ଆପଣ ଏ ପ୍ରତିକ୍ରିୟାରୁ ଭଲ ଭାବରେ ଜାଣିପାରୁଥିବେ। ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀର ସାର୍ଥା ପଞ୍ଚାୟତରୁ କ୍ୟାମେରା ପର୍ସନ ଆଦିତ୍ୟ ପଣ୍ଡାଙ୍କ ସହ ସନ୍ତୋଷ ବେହେରା, ଅର୍ଗସ ନ୍ୟୁଜ।